ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସ୍ କରିବା କିଛି ରହସ୍ୟମୟ ଆଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଉପରେ। ହଁ ଆଜ୍ଞା, ଆଜି ଆମେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଆଉ ଚକିତ କଲା ଭଳିଆ ଜିନିଷ ଉପରେ ଚର୍ଚ୍ଚା କରିବା। କ'ଣ ନା ଏରିଆ 51, କ'ଣ ସତରେ ଏଲିଏନ୍ସ ଅଛନ୍ତି? ଏରିଆ 51 ହେଉଛି ୟୁଏସ୍ଏ ଲସ୍ ଭେଗାସ୍ ସହରର 81 କିଲୋମିଟର ଦୂରରେ ଅବସ୍ଥିତ। ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ ଭିତରୁ ଏରିଆ 51ର ନାମକରଣ କେମିତି ହେଲା, ସେ କଥା ବି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କୁହାଯାଉଛି କି ୟୁଏସ୍ ଆଟୋମିକ୍ ଏନର୍ଜି କମିଶନ ଗ୍ରିଡ଼୍ର ଗୋଟେ ଅଂଶ ହୋଇଥିବାରୁ ଏହାର ନାମକରଣ ଏରିଆ 51 ହେଲା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ସାରା ବିଶ୍ୱ ରହସ୍ୟ ଘେରରେ ଭରି ରହିଛି। ବିଶ୍ୱରେ ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ଜୀବନ ଅଛି କି ନାହିଁ, ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି ରହସ୍ୟରେ ଅଛି। କିଛି ଲୋକଙ୍କ ରିସର୍ଚ୍ଚରୁ କହିବା ଅନୁସାରେ ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ମଧ୍ୟ ସେତିକି ପରିମାଣର ଜୀବନ ସମ୍ଭବ ହୋଇପାରେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, କିଛି ଲୋକ ୟୁଏଫ୍ଓ ମାନେ ଅନଆଇଡେଣ୍ଟିଫାଏଡ଼୍ ଫ୍ଲାଇଂ ଅବଜେକ୍ଟ ଦେଖିବାର କ୍ଲେମ୍ ବି କରନ୍ତି। ଏରିଆ 51 ସେଥିମଧ୍ୟରୁ ଅନ୍ୟତମ ଆଉ କିଛି ରହସ୍ୟ ଘେରରେ। କୁହାଯାଏ, ଏରିଆ 51ରେ ୟୁଏଫ୍ଓ, ସ୍ପେସ୍ କ୍ରାଫ୍ଟ ଓ ଏଲିଏନ୍ସଙ୍କ ଉପରେ ରିସର୍ଚ୍ଚ କରାଯାଉଛି। ଏମିତିକି ଏଠାକାର ସିକ୍ୟୁରିଟି ମଧ୍ୟ କିଛି ଅଲଗା ପ୍ରକାରର। ଆସନ୍ତୁ ଜାଣିବା ତା'ର ସିକ୍ୟୁରିଟି ସିଷ୍ଟମକୁ। ଏରିଆ 51ରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ପରସ୍ପର ସହିତ କୌଣସି କଥା ସେୟାର କରନ୍ତି ନାହିଁ ଆଉ ସବୁ ପ୍ରକାର କଥାକୁ ସେମାନେ ସିକ୍ରେଟ୍ ରଖନ୍ତି। ଆପଣମାନଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଫ୍ରେଣ୍ଡସ୍, ଏଠାକାର ସିକ୍ୟୁରିଟି ବହୁତ ଷ୍ଟ୍ରିକ୍ଟ। କୌଣସି ସାଧାରଣ ବ୍ୟକ୍ତି ଏରିଆ 51 ଭିତରକୁ ପ୍ରବେଶ ନିଷେଧ। ଯଦି କୌଣସି ବ୍ୟକ୍ତି ପ୍ରବେଶ ଦ୍ୱାର ଦେଇ ଗତି କରିବାକୁ ଚେଷ୍ଟା କରେ, ତାହେଲେ 10 ଫୁଟ ଦୂରରୁ ତାକୁ ଗୁଳି କରାଯାଇଥାଏ। ଏମିତିକି କୌଣସି ଡ୍ରୋନ୍, କୌଣସି ହାଇଟେକ୍ କ୍ୟାମେରା ଆଉ ଏୟାରକ୍ରାଫ୍ଟକୁ ମଧ୍ୟ ଏରିଆ 51 ଭିତରକୁ ପ୍ରବେଶ ନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏରିଆ 51ରେ କାମ କରୁଥିବା କର୍ମଚାରୀମାନେ ଯେଉଁ ଏରୋପ୍ଲେନ୍ରେ ଯିବା ଆସିବା କରନ୍ତି ବା ଯେଉଁ ଏରୋପ୍ଲେନ୍ ତାଙ୍କୁ ନେବା ଆଣିବା ପାଇଁ ବ୍ୟବହୃତ ହୁଏ, ସେଥିରେ କୌଣସି ନାମ ଲେଖା ହୋଇନଥାଏ। ଫ୍ରେଣ୍ଡସ୍, ଏମିତି ଶୁଣିବାକୁ ମିଳେ ଯେ ଏରିଆ 51ରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ କେତେଜଣ ଏଲିଏନ୍ସଙ୍କ ସମ୍ପର୍କରେ ମଧ୍ୟ ଥିଲେ। ବଏଡ୍ ବସମ୍ୟାନ୍ ରିସର୍ଚ୍ଚ କରୁଥିବା ସମୟରେ ଜାଣିବାକୁ ପାଇଥିଲେ ଯେ ସାଧାରଣତଃ ଏଲିଏନ୍ସଙ୍କ ବୟସ 200 ବର୍ଷରୁ ଅଧିକ ଥିଲା ଆଉ ଏଲିଏନ୍ସ ମାନଙ୍କର ଏୟାରକ୍ରାଫ୍ଟ, ଯାହାକୁ ଆମେ ୟୁଏଫ୍ଓ ନାମରେ ଜାଣିଛୁ, ତାକୁ ପୃଥିବୀରୁ ତାଙ୍କ ଗ୍ରହକୁ ଯିବା ପାଇଁ ଓ ଆସିବା ପାଇଁ ମାତ୍ର ଏକ ଘଣ୍ଟା ସମୟ ଲାଗେ, ଯେଉଁଠି ଆମ ସ୍ପେସ୍ କ୍ରାଫ୍ଟକୁ ବର୍ଷ ବର୍ଷ ଲାଗିଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଓ ସିକ୍ରେଟ୍ କଥା ହେଉଛି ଯେ ତାଙ୍କ ଏୟାରକ୍ରାଫ୍ଟରେ ଯେଉଁ ଫୁଏଲ୍ ୟୁଜ୍ କରାଯାଏ, ତାକୁ ଏଲିମେଣ୍ଟ 115 ବା ମସ୍କୋଭିୟମ୍ କୁହାଯାଏ, ଯାହାକି ଗୋଟେ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ। ଫ୍ରେଣ୍ଡସ୍, ଆପଣଙ୍କର ମନେ ଥିବ ଆପୋଲୋ 11 ମିଶନ, 22 ଜୁଲାଇ 1969, ଯେତେବେଳେ ପ୍ରଥମ ଥର ଚନ୍ଦ୍ରରେ ତିନି ଜଣ ସାଇଣ୍ଟିଷ୍ଟ ପାଦ ଥାପିଥିଲେ, ସାରା ବିଶ୍ୱକୁ ଚକିତ କରିଦେଇଥିଲେ। ସେଥିମଧ୍ୟରୁ କମାଣ୍ଡର ନୀଲ୍ ଆର୍ମଷ୍ଟ୍ରଙ୍ଗ, ତାଙ୍କ ବନ୍ଧୁ ଏଡ୍ରିନ୍ ବଜ୍ ଆଲ୍ଡ୍ରିନ୍ ଓ ମାଇକେଲ କଲିନ୍ 3 ଘଣ୍ଟା ୱାକ୍ କରିଥିଲେ। ସବୁଠୁ ବଡ଼ ସିକ୍ରେଟ୍ କଥା ହେଉଛି, ପ୍ରଥମ ଥର ୟୁଏଫ୍ଓ, ଅନଆଇଡେଣ୍ଟିଫାଏଡ଼୍ ଫ୍ଲାଇଂ ଅବଜେକ୍ଟ ଦେଖିବାକୁ ମିଳିଥିଲା 2 ଜୁଲାଇ 1947ରେ, ଯାହାକି ଖରାପ ୱେଦର ଯୋଗୁଁ କ୍ରାସ୍ ହେଇକି ଆସିକି ପଡ଼ିଥିଲା ନେଭାଡା ଟ୍ରେନିଂ ଆଣ୍ଡ ଟେଷ୍ଟିଂ ରେଞ୍ଜରେ। ସେଇ କ୍ରାସ୍ରେ କିଛି ଏଲିଏନ୍ସଙ୍କ ମୃତଦେହ ମଧ୍ୟ ମିଳିଥିଲା। ତାପରେ ସେହି ଏୟାରକ୍ରାଫ୍ଟ ଓ କିଛି ଏଲିଏନ୍ସକୁ ନେଇ ଆରମ୍ଭ କରାଯାଇଥିଲା ରିସର୍ଚ୍ଚ। ଏମିତି ଶୁଣିବାକୁ ମିଳେ ଯେ ତାଙ୍କର ସ୍ପେସ୍ କ୍ରାଫ୍ଟକୁ ରିଭର୍ସ ଇଞ୍ଜିନିୟରିଂ ପ୍ରୋସେସ୍ରେ କିଛି ବର୍ଷ ପରେ ଆପୋଲୋ 11 ମିଶନ କରାଯାଇଥିଲା। ବଏଡ୍ ବସମ୍ୟାନଙ୍କ କହିବା ଅନୁସାରେ ଏଲିଏନ୍ସ ହେଉଛନ୍ତି ଆମର ପରବର୍ତ୍ତୀ ପିଢ଼ି, ଯାହାକି ହଜାର ହଜାର ବର୍ଷର ପରବର୍ତ୍ତୀ ପିଢ଼ି, ଯାହାକୁ ଆମେ future advance version of human କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଇତିହାସ ଆମକୁ ସୂଚନା ଦେଉଛି ଯେ ବଣ ମଣିଷ ହେଉଛନ୍ତି ଆମର ପୂର୍ବପୁରୁଷ। ଫ୍ରେଣ୍ଡସ୍, ଆଗକୁ ଆମେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।